ମେଡିକାଲର ବଡ଼ ଗୁମର ପୁରୁଣା ଭିତ୍ତିଭୂମିକୁ ନେଇ ପୁଣି ଚର୍ଚ୍ଚାରେ ଏମ୍କେସିଜି। ଦକ୍ଷିଣ ଓଡ଼ିଶାର ସର୍ବବୃହତ ହସ୍ପିଟାଲ କୁହାଯାଉଥିବା ଏମ୍କେସିଜି ହସ୍ପିଟାଲର ଅବସ୍ଥା ଅତି ସାଂଘାତିକ। ମେଡିକାଲର ଏକାଧିକ ବିଭାଗର କୋଠା ଭିତ୍ତିଭୂମି ଅସୁଜଡ଼ା, କେଉଁଠି ରୋଗୀଙ୍କ ପାଇଁ ବେଡ୍ ନାହିଁ ତ କେଉଁଠି ଡାକ୍ତର। ଯେଉଁ ବିଭାଗକୁ ଯିବେ ଶହ ଶହ ରୋଗୀଙ୍କ ସମ୍ପର୍କୀୟଙ୍କ ସହ କିଛି ରୋଗୀ ମଧ୍ୟ ଖାଲି ଚଟାଣରେ ଶୋଇଥିବା ଦେଖିବାକୁ ମିଳିଛି। ଓପିଡି ଭଳି କ୍ୟାନ୍ସର, ମହିଳା ମେଡିସିନ ବିଭାଗ ସହ ଅନ୍ୟାନ୍ୟ ବିଭାଗରେ ରୋଗୀଙ୍କ ସହ ସମ୍ପର୍କୀୟମାନେ ସେମିତି ଖାଲି ଚଟାଣରେ ପଡ଼ି ରହୁଛନ୍ତି। ବଡ଼ କଥା ହେଉଛି ଦୀର୍ଘ ଦିନ ଧରି ଚିକିତ୍ସାଧୀନ ରୋଗୀ ଏବଂ ସମ୍ପର୍କୀୟ ସପ୍ତାହ ସପ୍ତାହ ଧରି ଏମିତି ଖାଲି ଚଟାଣରେ ଚିକିତ୍ସା ପାଇଁ ପଡ଼ି ରହୁଛନ୍ତି। କୋଠାମୟ ବଡ଼ ମେଡିକାଲରେ ଆଜି ପର୍ଯ୍ୟନ୍ତ ହୋଇପାରିଲାନି ବିଶ୍ରାମ ଗୃହ। ବିଶ୍ରାମ ସଦନ ହେବା ପାଇଁ ସବୁ ଜାଗା ଠିକ୍ ହେଇଯାଇଛି, ଜାଗା ବି ଏପ୍ରୁଭ୍ ହେଇଯାଇଛି, ଆଉ ଖୁବ୍ ଶୀଘ୍ର ତା'ର ଭୂମି ପୂଜା ହେବ, ତାପରେ ସେଇଟା କନଷ୍ଟ୍ରକ୍ସନ୍ ହେବ। ସେଇଟା ପ୍ରାୟ ଦୁଇଶହ ବେଡ଼୍ର ରୁମ୍ ହେବ, ପୁଣି ଆମର ଗୋଟେ ଗୋଟେ ରୁମ୍ରେ ଛଅ ଜଣ ରହିପାରିବେ, ଦୁଇ ଜଣ ରହିପାରିବେ। ସେଇଟା ଆରମ୍ଭ ହେବା ପରେ ବର୍ଷେ ଭିତରେ ସରିବ, କାରଣ ଏଇଟା ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ କମ୍ପାନୀ କରିବେ। ହଁ, ରାତିରେ ଯେଉଁମାନେ ରହୁଛନ୍ତି, ଆଉଟଡୋର୍କୁ ଯେଉଁମାନେ ଆସୁଛନ୍ତି ଟେଷ୍ଟ ପାଇଁ ଦିନେ ରହିବାକୁ ପଡ଼ୁଛି, ସେମାନେ ରହିବା ପାଇଁ ବହୁତ ସୁବିଧା ହେବ। ଏ ସବୁ ଚିତ୍ର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁମର ଖୋଲିଦେଇଛି। ବ୍ରହ୍ମପୁରରୁ ପୀତାମ୍ବର ନାହାକ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।